ତ ଆଜି ସଣ୍ଡେରେ ମୁଁ ଚୁଟି କାଟି ପଳେଇ ଆସିଲି। ଏମିତି କିଛି ଥିଲା ମୋର ଲୁକ୍। ଦେଖନ୍ତୁ, ଇଏ ମୋର ଫାଇନାଲ୍ ଲୁକ୍। ଭଲ ଲାଗୁଥିଲେ କମେଣ୍ଟ କରି କହିବେ କେମିତି ଅଛି ଲୁକ୍। ତାପରେ ମୁଁ ପ୍ରିୟାଂଶୁ ପାଇଁ ଇଟଲି ଧରି ଆସିଥିଲି। ଇଟଲି ସିଏ ଦୁଇଟା ଖାଇ ଦେଇଛି ଆଉ ମୁଁ ଇଟଲି ଆଉ ସାମ୍ବାର ଚଟଣି ଅଛି, ଧଳା ଚଟଣି, ସିଏ ଖାଇ ଦେଇଛି। ରୁଟି ଆଉ ଗୋଟେ କଦଳୀ ଆଣିଛି ଖାଇବା ପାଇଁ। ପ୍ରିୟାବତୀ ରୋଷେଇ କଲା ବେଳକୁ ବହୁତ ଲେଟ୍ ହେଇଯାଉଛି, ତ ଏଇ ନାସ୍ତା ଖାଇକି ରହିବାକୁ ପଡ଼ିବ। ରୋଷେଇ କଲା ପରେ ଖାନା ମିଳିବ। ତ ଏବେ ଚାଲନ୍ତୁ, ସେଇ ସାମ୍ବାର ପାଣିକୁ ବାହାର କରିବା, ତାପରେ ଆକୁ ବୁଡ଼େଇ ବୁଡ଼େଇ ଖାଇବା। ଆମର ଏଠି ଦିବାରେ ଗୋଟେ ଜାଗାରେ ଇଟଲି ଆଉ ତାର ଚଟଣି ବହୁତ ମସ୍ତ ମିଳେ, କିନ୍ତୁ ଆଜି ବନ୍ଦ ଅଛି ସେ ଦୋକାନ, କାହିଁକିନା ବମ୍ବେରେ ଶନିବାର ରବିବାର 2 ଦିନ ହେଲା ବହୁତ ଜୋରରେ ବର୍ଷା ହେଉଛି। ବର୍ଷା ଯୋଗୁଁ ଦୋକାନ ବାଡ଼ି ଖୋଲା ମଧ୍ୟ ଲେଟ୍ ହେଉଛି। ତ ଆଜି ସେ ଦୋକାନ ମିଳିନଥିଲା, କିନ୍ତୁ ଦୁସରା ଦୋକାନରୁ ମୁଁ ଆଣିଛି। କେମିତି ଅଛି ଟେଷ୍ଟ କରିବା। ସେଥିମଧ୍ୟରେ ପ୍ରିୟାଂଶୁ ମଧ୍ୟ ପଳେଇ ଆସିଲା ଖାଇବା ପାଇଁ। ଟେଷ୍ଟ ମଧ୍ୟ ଥିଲା, କିନ୍ତୁ ତାର ଯେଉଁ ଚଟଣିଟା ସେ ଦୋକାନ ପରି ନାହିଁ, ଯିଏ ମୁଁ ଯେଉଁଠୁ ଆଣୁଛି। ତ ପ୍ରିୟାଂଶୁ ମୋତେ ଦୁଇଟା ଖାଇଥିଲା, ସେଥିରେ ଦାଦା ଭାଇ ପାଖରୁ ଧାଇଁ ପଳେଇ ଆସିଲି। ମୁଁ ବି ମଧ୍ୟ ଟେଷ୍ଟ କଲି, ବହୁତ ଭଲ ଥିଲା, କିନ୍ତୁ ଚଟଣି ଏତେ ଭଲ ନଥିଲା। ପ୍ରିୟାଂଶୁ ମଧ୍ୟ ଖାଇଲେ। ତାପରେ ରୁଟି ସହିତ, ଏନ୍ଜୟ ସହିତ ଏମିତି କିଛି ଥିଲା। ଆଉ ସଣ୍ଡେରେ ଆଜି କିଛି ୟୁନିକ୍ ଆଇଟମ୍ କରିବେ ପୁରା ପ୍ରିୟା। ସେଥିପାଇଁ ମୁଁ କହୁଛି ରୋଷେଇ ଷ୍ଟାର୍ଟ କର। ନାସ୍ତା ସମୟ କେତେ ସମୟ? 5-10 ମିନିଟ୍ ନାସ୍ତା।